ଭାଇମାନେ, ଶେଷରେ ସେଇ ଶୁଭ ଦିନଟି ଆସିଲା। ହଜାରେ ଥର ପ୍ଲାନ୍ କ୍ୟାନସଲ୍ ହେଲା ପରେ ଆମର 180 ଜଣିଆ ଗୋଠ ମାଛ କାନ୍ଦଣା ବାହାରିଲେ। ବସ୍ ଭିତରେ ତ ଡ୍ୟାନ୍ସ ଚାଲିଥିଲା। ଲାଗୁଥିଲା ଯେମିତି ବସ୍ ଚକରେ ନୁହେଁ, ଆମ ଠୁମକାରେ ଗାଡ଼ି ଚାଲୁଛି। ଚାଲୁଛି ତ ଚାଲୁଛି ନାଚ, ଆଉ ଥମିବାର ନାଁ ନାହିଁ। ମାଛ କାନ୍ଦଣାରେ ପହଞ୍ଚିବା ପରେ ଅସଲି କସରତ ଆରମ୍ଭ ହେଲା। ସେଇ ପାହାଡ଼ିଆ ଢାଲୁ ରାସ୍ତାରେ ଟ୍ରେକିଂ କରି ଝରଣା ପାଖକୁ ଯିବା ଥିଲା ସବୁଠୁ ବଡ଼ ଚ୍ୟାଲେଞ୍ଜ। କୁହନ୍ତି, କଷ୍ଟ କଲେ କୃଷ୍ଣ ମିଳେ। ଆଉ ଆମକୁ ତ କୃଷ୍ଣ ମିଳିଲେନି, କିନ୍ତୁ ଏଇ ସୁନ୍ଦର ୱାଟରଫଲଟି ମିଳିଗଲା। ସେଇ ଝରଣାର କୁଳୁକୁଳୁ ଶବ୍ଦ ଆଉ ଥଣ୍ଡା ପବନ, ଆହା, ସତରେ ପ୍ରକୃତିର ଶୋଭା ମନ କରେ ଲୋଭା। ଝରଣା ପାଖରେ ପହଞ୍ଚିବା ପରେ ସମସ୍ତେ ବନିଗଲେ ଗୋଟେ ଗୋଟେ ପ୍ରଫେସନାଲ ମଡେଲ। କେହି ପଥର ଉପରେ ଫଟୋ ତ କେହି ପାଣି ଭିତରେ, ଫଟୋ ପରେ ଫଟୋ। ସତରେ ମାଛ କାନ୍ଦଣାରେ ସେଇ ସବୁ ଦୃଶ୍ୟ ଦେଖିକି ସବୁ କଷ୍ଟ ଭୁଲି ଯାଇଥିଲୁ। ପାହାଡ଼ରୁ ତଳକୁ ଫେରିବା ପରେ ଆରମ୍ଭ ହେଲା ଆମର ଦ୍ୱିତୀୟ ଇନିଂସ। ଖୋଲା ପଡ଼ିଆ ଦେଖିଲେ କ୍ରିକେଟ ପ୍ରେମୀକୁ କ'ଣ କେହି ଅଟକେଇ ପାରିବ? ଗୋଟେ ପଟେ ବ୍ୟାଟିଂ ବୋଲିଂ ଚାଲିଥିଲା, ଅନ୍ୟ ପଟେ ପିଲାମାନଙ୍କ ଡ୍ୟାନ୍ସ। ଆଉ ତାପରେ ଷ୍ଟାର୍ଟ ହେଲା ଡେଲିସିୟସ୍ ଲଞ୍ଚ। କଥାରେ ଅଛି, ସାଙ୍ଗସାଥି ମେଳେ ସ୍ୱର୍ଗ ସୁଖ ମିଳେ। ପିକନିକରେ ସାଙ୍ଗସାଥୀଙ୍କ ସହ ଖାଇବାର ମଜା ହିଁ କିଛି ଅଲଗା। ସନ୍ଧ୍ୟା ହେଲା, ଏବେ ସମୟ ଆସିଯାଇଥିଲା ରିଟର୍ନ କରିବାର। ସବୁ ସ୍ମୃତିକୁ ଗୋଟିଏ ଗ୍ରୁପ୍ ଫଟୋରେ ସାଇତି ରଖିଲୁ। ଶେଷରେ ଆସି ପହଞ୍ଚିଲୁ ହଷ୍ଟେଲରେ। ଦେଖା ହବ ଆଉ ଗୋଟେ ଭିଡ଼ିଓରେ।